ସାଙ୍ଗମାନେ ଗତକାଲି ଗଣତନ୍ତ୍ର ଦିବସ ଥିଲା ତ ଆପଣ ଉତ୍ସାହର ସହିତ ପାଳନ କରିଥିବେ ବୋଲି ଆମେ ଆଶା କରୁ। ତ ଏଇ ଭିଡ଼ିଓରେ ଆମେ ଆଉ ଗୋଟିଏ ଟପିକ୍ ଉପରେ ଆମେ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଗୋଟିଏ ଭିଡ଼ିଓ ନନ୍ ବ୍ୟାଙ୍କିଂ ଦେବାର ଅଛି। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଚାହାନ୍ତି ତ ଗୋଟିଏ ସେକ୍ଟରକୁ ଆପଣଙ୍କୁ ଧରିବାକୁ ପଡ଼ିବ। ଯେମିତି ହେଇଗଲା ନନ୍ ବ୍ୟାଙ୍କିଂ ସେ ହଉ ପାଟର୍ନ ହେଇଗଲା, ଆଉ ଗୋଟେ ହେଲା ବ୍ୟାଙ୍କିଂ ପାଟର୍ନ। କେଉଁ ପାଟର୍ନ ଆପଣ ଫଲୋ କରିବେ ସେଇ ଅନୁସାରେ ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଦେବା ପାଇଁ ଚେଷ୍ଟା କରିବେ। ତ ଏଇ ଗୋଟିଏ ଭିଡ଼ିଓ କରିଥିଲି। ଆଉ ପୂର୍ବରୁ ଗୋଟିଏ ଭିଡ଼ିଓ ବି ଆପଣଙ୍କୁ ହସ୍ତ ନୋଟ୍ସ ବନେଇବାକୁ ପଡ଼ିବ। ସବୁ ସବଜେକ୍ଟ ଅଛି, ସବୁ ସିଲାବସ୍ ଅନୁସାରେ ଆପଣଙ୍କୁ ନୋଟ୍ସ କରିବାକୁ ପଡ଼ିବ। ତ ଆଉ ଗୋଟେ ଭିଡ଼ିଓରେ ବି ଆମେ ସେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଥିଲୁ। ତ ଆପଣ ବି ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ଦେଖି ନିଅନ୍ତୁ। ତ ଏହି ଭିଡ଼ିଓରେ ଆମେ ଦେଖନ୍ତୁ ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ନିଶ୍ଚିତ ମିଳିବ। ବି ରାଜ୍ୟ ଷ୍ଟେଟ୍ସ ହେଇଗଲା ଇଣ୍ଡିଆର, ଠିକ୍ ଅଛି, ଇଣ୍ଡିଆନ୍ ଷ୍ଟେଟ୍ସ ଆଉ ଗୋଟେ ୟୁନିୟନ୍ ଟେରିଟୋରିଜ୍, এই ଦୁଇଟାରୁ ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିବ। ତ ଆମର ଷ୍ଟେଟ୍ସ ମାନଙ୍କର କ୍ୟାପିଟାଲ କ'ଣ? ଆମର ଷ୍ଟେଟ୍ସ କେତେ ଅଛି? 28 ଷ୍ଟେଟ୍ସର କ୍ୟାପିଟାଲ କ'ଣ? ସିଏମ୍ କିଏ? ଆଉ ଆମର ରାଜ୍ୟପାଳ ଯାହାକୁ କୁହନ୍ତି, ରାଜ୍ୟପାଳ କିଏ ଅଛନ୍ତି? ସେଥିରୁ ଗୋଟେ ଆସିବ। ଆଉ ଗୋଟେ ୟୁନିୟନ୍ ଟେରିଟୋରି ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ସେଥିରୁ ମଧ୍ୟ ଆସିବ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଚିଫ୍ ମିନିଷ୍ଟର କେତେ ଜଣ କିଏ ଅଛନ୍ତି? ଏଇ ଭିତରୁ ଗୋଟିଏ ଦୁଇଟି କ୍ୱେଶ୍ଚିନ୍ସ ଆପଣ ପାଇପାରିବେ। ସବୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବ୍ୟାଙ୍କିଂ ସେକ୍ଟର ନିଶ୍ଚିତ ପାଇବାର ଅଛି। ନନ୍ ବ୍ୟାଙ୍କିଂ ପାଟର୍ନରେ, ଠିକ୍ ଅଛି, ଏକ୍ଜାମ୍ସ ନନ୍ ବ୍ୟାଙ୍କିଂ ଏକ୍ଜାମ୍ସରେ ଆପଣ ପାଇବେ। ଯେମିତି ହେଇଗଲା ଆମର SSC ହଉ ହେଲା, ଆଉ ଗୋଟେ RRB, ଏ ପକ୍ଷରୁ ଆପଣ ଯେଉଁ ଏକ୍ଜାମ୍ ହେଉଛି ସେଥିରେ ଆପଣ ପାଇପାରିବେ। ତ ଏଇଟା ଆପଣଙ୍କୁ ପ୍ରତିଦିନ ପଢ଼ିବାକୁ ପଡ଼ିବ। ପ୍ରତିଦିନ ପଢ଼ିବାର କ୍ୟାପିଟାଲ କ'ଣ? ପ୍ରତିଦିନ ପଢ଼ିବାକୁ ପଡ଼ିବ। 28 ଷ୍ଟେଟ୍ସକୁ ଟୋଟାଲି ଜାଣିବାକୁ ପଡ଼ିବ।